କରୋନା ମହାମାରୀ ପାଇଁ ସାରା ଦେଶରେ ଚାଲିଛି ଲକଡାଉନ୍। ଲକଡାଉନ୍ ଲାଗୁ ହେବା ବେଳେ ସରକାରଙ୍କ ତରଫରୁ କୁହାଯାଇଛି, ଯିଏ ଯେଉଁଠାରେ ଅଛନ୍ତି ସେଇଠାରେ ହିଁ ରହିବାକୁ। ଏଇଭଳି ଭାବରେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବାସୀ ଶ୍ରମିକମାନେ ରହିଯାଇଥିଲେ ସେମାନଙ୍କର କର୍ମସ୍ଥାନରେ। କାମଧନ୍ଦା ବନ୍ଦ, ରୋଜଗାର ବନ୍ଦ, ସମସ୍ତେ ଦିନ କାଟୁଥିଲେ ଦୁର୍ଦିନରେ। ରାଜ୍ୟ ସରକାରଙ୍କର ଯୋଜନା ଅନୁଯାୟୀ ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯିବା ସହିତ ସେମାନଙ୍କର ଖାଇବା, ପିଇବା, ରହିବା ଏବଂ ଚିକିତ୍ସା ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ପଞ୍ଚାୟତକୁ ଗୁରୁତର ଦାୟିତ୍ୱ ଦିଆଯାଇଛି। ସରପଞ୍ଚମାନଙ୍କୁ କଲେକ୍ଟରଙ୍କ ଭଳି କ୍ଷମତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ପଶ୍ଚିମବଙ୍ଗ ସୀମାନ୍ତ ଶୁଳିଆପଦା ବ୍ଲକର କୋଷ୍ଟାଠାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି 93 ଜଣ ଅନ୍ତେବାସୀ। ଏହି ପ୍ରବାସୀ ଶ୍ରମିକମାନେ ଦୀର୍ଘ ଦିନ ହେବ ଏହି କ୍ୱାରେଣ୍ଟାଇନ୍ ହୋମ୍ରେ ରହୁଥିଲା ବେଳେ ସେମାନଙ୍କ ସହ 24 ଘଣ୍ଟା ଦିନରାତି ସେମାନଙ୍କର ସୁଖ ଦୁଃଖର ସାଥୀ ପାଲଟିଛନ୍ତି ଶୁଳିଆପଦା ବ୍ଲକ ବିଜେଡ଼ି ସିସିଏଫ୍ର ବ୍ଲକ କୋଅର୍ଡିନେଟର ପରମାନନ୍ଦ ଦାସ। ତେବେ ଆସନ୍ତୁ ଶୁଣିବା ସେ ଜିପିର ସରପଞ୍ଚ ଏବଂ କ୍ୱାରେଣ୍ଟାଇନ୍ ହୋମ୍ରେ ରହିଥିବା ଅନ୍ତେବାସୀମାନଙ୍କର ମନ କଥା। ମୁଁ ହେଉଛି କୋଷ୍ଟା ଗ୍ରାମ ପଞ୍ଚାୟତ ସରପଞ୍ଚ। ଏଇ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମର ଏଇଟାକୁ ଯେଉଁଟାକି କ୍ୱାରେଣ୍ଟାଇନ୍ ହଲ୍ରେ ଆମର 93 ଜଣଙ୍କୁ ଏଇଠି ଆମର ଖାଦ୍ୟର ବ୍ୟବସ୍ଥା କରାହେଇଛି ଏବଂ ମେଡ଼ିସିନର ବ୍ୟବସ୍ଥା କରାହେଇଛି ଏବଂ ତାଙ୍କର ଟୋଟାଲି ଦାୟିତ୍ୱ ନିଆହେଉଛି, ତାଙ୍କୁ ସୁରକ୍ଷିତ ଭାବରେ ରଖାହେଇଛି। ତେଣୁ ମୁଁ ବିଶେଷ ମୋର ତରଫରୁ ଧନ୍ୟବାଦ ଦେବି ଆମର ଏହି ବ୍ଲକର ବିଜେଡ଼ି ସିସିଏଫ୍ର ଆମର ଯିଏକି କୋଅର୍ଡ଼ିନେଟର ଅଛନ୍ତି, ଆମର ଶ୍ରୀଯୁକ୍ତ ପରମାନନ୍ଦ ଦାସଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାବି ଆମ ସହିତ ସବୁଦିନ ଆସି ସହଯୋଗ କରୁଛନ୍ତି। ଏହି ସେଣ୍ଟରରେ ରହିକରି ଆମର କହିତେ ଗଲେ ମୁଁ ଅନୁମାନ କରୁଛି, 24 ଘଣ୍ଟା ଏଠି ରହିକରି ସେମାନଙ୍କର ଦାୟିତ୍ୱ ତୁଲାଉଛନ୍ତି ଏବଂ সমক্ষ আমাদের ব্লক, ସୂର୍ଯ୍ୟପଦା ବ୍ଲକରୁ ଯେ ପରମବାବୁ ଅଛନ୍, ସେମାନେ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କୁ ଦେଖୁଛି, ସବୁବେଳେ ରହୁଛି। ଆଉ আমরা এই মাঠে রହୁଛି আমরা ଏଇନା ସମସ୍ତ ସୁସ୍ଥ ଅଛି। ତେବେ ଲକଡାଉନରେ ସମସ୍ତେ ଘରେ ରହିବାକୁ ଠିକ୍ ଭାବୁଥିବା ବେଳେ ବିଜେଡ଼ି ସିସିଏଫ୍ର ଶୁଳିଆପଦା ବ୍ଲକ କୋଅର୍ଡିନେଟର ବରିଷ୍ଠ ସ୍ୱେଚ୍ଛାସେବୀ ପରମାନନ୍ଦ ଦାସ କିନ୍ତୁ ପାଲଟି ଯାଇଛନ୍ତି କରୋନା ଯୁଦ୍ଧରେ ଜଣେ ବଳିଷ୍ଠ ଯୋଦ୍ଧା। ତାଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ। ବାରିପଦାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, କେଭି ମିଡ଼ିଆ।